প্রিয় পরম মম। আমি আজ সমস্ত অবরোধ হয়ে যা আকসেপ্ট করা
ସେ ନିଶ୍ଚିତ ଭାବରେ ସେ ହଉଛନ୍ତି ତାଙ୍କ ରେକର୍ଡ ଭିତରେ ସେ ନିଶ୍ଚିତ ଭାବରେ ପ୍ରତୀକ ଗୁରୁ। ସେ ଠାକୁର ସୁନ୍ଦର ବାଣୀ ଦେଇଦେଲେ ଇଷ୍ଟ ଗୁରୁ ପୁରୁଷୋତ୍ତମ ପ୍ରତୀକ ଗୁରୁ ବଂଶଧର ରେତ ଶରୀରେ ସୁପ୍ତ ଥାକେ ଜୀବନ୍ତ ସେ ନିରନ୍ତର। ଇଷ୍ଟ ଗୁରୁ ପୁରୁଷୋତ୍ତମ ଏଇ ଛୋଟ ଛୋଟ ପାଠ ପାଠ କରି କଥାଟା ବୁଝିବା। ଇଷ୍ଟ ଗୁରୁ ହଉଛନ୍ତି ପୁରୁଷୋତ୍ତମ, ପୁରୁଷୋତ୍ତମ ହଉଛନ୍ତି ଇଷ୍ଟ ଗୁରୁ, ଇଷ୍ଟ ଗୁରୁ ହଉଛନ୍ତି ପୁରୁଷୋତ୍ତମ। ଆଉ ପୁରୁଷୋତ୍ତମ ଯେ ପ୍ରକୃତର ସେ ଇଷ୍ଟ ଗୁରୁ, ସେ ନିଶ୍ଚିତ ଭାବରେ ପୁରୁଷୋତ୍ତମ ହେଇଥିବେ ନିଶ୍ଚିତ ଭାବରେ। ଆଉ ପ୍ରତ୍ୟେକ ଗୁରୁ ହେଲେ ତାଙ୍କ ବଂଶଧର ହେଇ, ବଂଶଧର ମାନେ ତାଙ୍କ ପ୍ରତ୍ୟେକ ଗୁରୁ, ଏମାନେ ସମସ୍ତେ ଜଣେ ଜଣେ ପ୍ରତ୍ୟେକ ଗୁରୁ, ଅର୍ଥାତ୍ ସେ ଇଷ୍ଟଙ୍କର ରେତ ଭାଇ ସେମାନେ ପ୍ରତ୍ୟେକ ଗୁରୁ। ଆଉ ଏଇ ରେତ ଧାରା ଭିତରେ ଯିଏ ଆସିଛନ୍ତି ସେ ଏଇ ରେତ ଧାରା ଭିତରେ ତାଙ୍କ କଥାଟା ଏକଦମ ଶୁଦ୍ଧ ଅବସ୍ଥା ଥାଏ, କେତେ ଜୀବନ୍ତ ଥାଏ। ଆଉ ସେ ଯେ ନିଜେ ସ୍ୱୟଂ ଅବତୀର୍ଣ୍ଣ ହୁଅନ୍ତି, ଆଉ ତାକୁ ଦୟାକରି ପରମ ପୁରୁଷ ଏଠି ପଠେଇଛନ୍ତି, ପ୍ରେରଣ କରିଛନ୍ତି, ସେ ସାଧାରଣ ନୁହନ୍ତି, ଏକଦମ ଅସାଧାରଣ। ତାଙ୍କୁ ପରିକଳ୍ପନା କରିବା ଜାଣିବା, ପୁରୁଷକୁ ମୁଁ ଜାଣି ଯେମିତି କଷ୍ଟ ହେବା, ପରେ ଆଚାର୍ଯ୍ୟ ମୁଁ ଜାଣି ଆମକୁ କଷ୍ଟ ହେବା, ବୁଝିପାରିବନି ଆମେ ଆମମାନେ ପୁଣି ମଣିଷ ବୁଝିପାରିବନି। କିନ୍ତୁ ଗୋଟିଏ କଥା ହଉଛି ଆମେ ତାଙ୍କୁ ଅନୁସରଣ କରି ଚାଲିବାକୁ ପଡିବ, ଏକାନ୍ତ ଭାବେ ତାଙ୍କୁ ଧରି ଚାଲିବାକୁ ପଡିବ। ତାଙ୍କ ନିର୍ଦ୍ଦେଶ ଆଦେଶ ଯଦି ମଣିଷ ପାଳନ କରେ ତାହେଲେ ନିଶ୍ଚିତ ଭାବରେ ତା ଜୀବନ ଭିତରେ ସେ କିଛି କରୁଛି ବୋଲି ଉପଲବ୍ଧି କରିବ, ଆଉ ଈଶ୍ୱରରେ ତାହାର ବି ତା ନିଜକୁ ପଞ୍ଜୀକୃତ ହେଇ ରହିବ। ଏଇ କିଛି ଏଇ ମଣିଷଟା କିଛି ଇଷ୍ଟପାଇଁ କରୁଛି, ଅର୍ଥାତ୍ ଜୀବନ ପ୍ରତ୍ୟେକ ତାର ସେଲ୍ ନର୍ଭ ଗୁଡାକ ମୁକ୍ତି ପାଇଯିବ, ମାନେ ଜାଜୁଲ୍ୟ ମାନେ ହେଇଯିବ, ତାର ଜୀବନଟା ଧର୍ମ ଯାହା ଧାରା ଭିତରେ ପୁରା ତାର ଅସ୍ତିତ୍ୱ ପୁରା ଉଦ୍ଭିନ୍ନ ହେଇଛି। ତେଣୁ ଇଷ୍ଟ ରାଗରେ ମାନେ ସେ ଠାକୁର ସୁନ୍ଦର ଭାବରେ କହୁଛନ୍ତି ଆଚାର୍ଯ୍ୟ କି ଇଷ୍ଟ ରାଗରେ ଅକୁଟ ଯିଏ ସାଧାରଣ ଆଚାର ଶୀଳବାନ ଆଚାର୍ଯ୍ୟ ଗୁରୁ ତାଙ୍କୁ ହିଁ ଜାଣିବୁ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାବାନ। ଇଷ୍ଟ ସ୍ୱାର୍ଥକୁ ପ୍ରତିଷ୍ଠା କରିବା ପାଇଁ ସାଧନ ଆଚାର ଶୀଳବାନ ସବୁ ଦୃଷ୍ଟିରୁ ସେ ଉନ୍ନତ, ସବୁ ଦୃଷ୍ଟିରୁ ଇଷ୍ଟ ନିଷ୍ଠ, ଇଷ୍ଟ ରାଗରେ ଅତୁଟ, ଇଷ୍ଟ ରାଗରେ କମ୍ପ୍ଲିଟଲି ସେ ଅନ୍ଡେଭିଏଟେଡ୍ ଏକଦମ ଅତୁଟ ଭାବରେ ସେ ହଉଛନ୍ତି ଆଚାର୍ଯ୍ୟ ଗୁରୁ। ଆଜି ଆମେ ଯାହା କହିତେ ପଡ଼ୁଛେ ସ୍ୱୟଂ ସେ ହଉଛନ୍ତି ଆଚାର୍ଯ୍ୟ ଗୁରୁ, ତାଙ୍କୁ ଜାଣିବୁ ମାନେ ଆଚାର୍ଯ୍ୟ ଗୁରୁ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ନିଶ୍ଚିତ ସ୍ୱାର୍ଥ ପ୍ରତିଷ୍ଠା ବା ନିଶ୍ଚିତ ଭାବ। ଏ ଅନୁସୂଚୀର ବାଣୀ ସଂଜ୍ଞାରେ ସଂଜ୍ଞା ମାନେ ଅଧ୍ୟାୟ ଅଛି ତାର 108 ନମ୍ବର ବାଣୀ ନେଇ କଥା ସେ ଠାକୁର କହୁଛନ୍ତି। ମାନେ ଆମେ ଆଚାର୍ଯ୍ୟକୁ କାହିଁକି ଅନୁସରଣ କରିବା ସୁନ୍ଦର ଭାବରେ ପରମପୁତ୍ର ଆଚାର୍ଯ୍ୟ ଏ ପର୍ଯ୍ୟନ୍ତ ଯାହାଙ୍କୁ ଆଚାର୍ଯ୍ୟ ଆମେ ଆକ୍ଷେପ କରୁଛେ ଆଚାର୍ଯ୍ୟ ତାଙ୍କର ନିଜ ଗୋଟେ ଅଭିବ୍ୟକ୍ତିରେ କହିଛନ୍ତି ଜୀବନରେ ଠିକ୍ଟା ଜାଣିବା ପାଇଁ ଗୁରୁଙ୍କର ଆବଶ୍ୟକତା ଅଛି, ସେ ଗୁରୁ ହଉଛନ୍ତି ଆଚାର୍ଯ୍ୟ। ସୁନ୍ଦର ଭାବରେ କହୁଛନ୍ତି ମୁଁ ଯେ ଧଳା ଡ୍ରେସ୍ଟା ପିନ୍ଧିଛି ଏହା ସତଟା କଣ ଠିକ୍ଟା କଣ, ଇଏ କିନ୍ତୁ କଳା ଡ୍ରେସ୍ ନୁହେଁ, ଏଇଟା ମଧ୍ୟ ଠିକ୍, ଇଏ କିନ୍ତୁ ଗୋଟେ ନାଲି ଡ୍ରେସ୍ ବି ନୁହେଁ, ଏଇଟା ମଧ୍ୟ ଠିକ୍, ଇଏ ମଧ୍ୟ ପୁରା ଧଳା ଡ୍ରେସ୍, ଏଇଟା ମଧ୍ୟ ଠିକ୍। ଏଇ ଏକ୍ସାକ୍ଟ ଠିକ୍ଟା ଜାଣିବା ପାଇଁ ଯେ ସେ ପୁରୁଷ ଧାରା ଭିତରେ ଆସିଛନ୍ତି ସେ ହିଁ ଏକମାତ୍ର କହିପାରନ୍ତି ମଣିଷ ଭିତରେ ଠିକ୍ଟା କଣ, ମଣିଷ ପାଇଁ ଠିକ୍ଟା କଣ, କୋଉଟା ଠିକ୍ ଏକ୍ସାକ୍ଟ ଠିକ୍ କୋଉଟା ସେ କହିକି ପାରନ୍ତି। ତେଣୁ ସେଥିଲାଗି ମଣିଷଙ୍କୁ ଗୁରୁ ଧରିବାକୁ ହୁଏ, ଆଚାର୍ଯ୍ୟ ଧରିବାକୁ ହୁଏ। ଆଜି ଜୀବନରେ ଆମେ ତାଙ୍କ ଯେ ଅନୁଷ୍ଠାନ ନେଇଛେ କେତେ ବଡ଼ ଭାଗ୍ୟବାନ ଆମମାନେ, କୌଣସି ସେ ଠାକୁର କହୁଛନ୍ତି ଆଦର୍ଶ ବିନାୟକ ସୁନ୍ଦର ବାଣୀ କହୁଛନ୍ତି ବେତା ଆଚାର୍ଯ୍ୟ ଯିଏ ସେହି ସମସ୍ତଙ୍କର ଶିକ୍ଷକ, ବେତା ଆଚାର୍ଯ୍ୟ ଯିଏ ସେହି ସମସ୍ତଙ୍କର ଶିକ୍ଷକ, କାରଣ ସେ ସଂସ୍କୃତିର ମୂଳ ପ୍ରାଣୀ ସମସ୍ତ ଜାଣନ୍ତି। ଏଇ ସଂସ୍କୃତି ଯାହା କରି ଆମେ କଲଚର ଭିତରେ ଆମେ ବଞ୍ଚି ରହିଛେ ଏ ସମସ୍ତଟାକୁ ସେ ଜାଣନ୍ତି, ସେ ହଉଛି ସଂସ୍କୃତିର ମୂଳ ପ୍ରଣାଳୀ, ସେ ହଉଛି ମୂଳ ପ୍ରଥମ ରୁଟ୍। ତାଙ୍କ ନିକଟରୁ ଶିକ୍ଷା ଉପଦେଶ ନେଲେ ଏବଂ ତାଙ୍କ ସଙ୍ଗ କରିଲେ, ଯାହା ପ୍ରତି ମୁହୂର୍ତ୍ତ ଆମକୁ ନିର୍ଦ୍ଦେଶ ଦିଆଯାଉଛି, ସଙ୍ଗ କରିଲେ ଇଷ୍ଟ ନିଷ୍ଠ ବ୍ୟାଘାତ ଘଟେ ନା ବରଂ ବଢେ, ଇଷ୍ଟ ନିଷ୍ଠ ବ୍ୟାଘାତ ଘଟେ ନା ବରଂ ବଢେ। ନିର୍ଭର ଭାବରେ ନିର୍ଭର ସୁନ୍ଦର ଭାବେ ନିର୍ଭର ନିର୍ଦ୍ଦେଶ ଦଉଛନ୍ତି ମଣିଷ ଏକ୍ସପେରିମେଣ୍ଟାଲି କରିକିରି ମତେ ଦେଖୁ ହଉଛି ନା ନା ହବା ପାଇଁ ବାଧ୍ୟ, କିନ୍ତୁ ସେ ଯାହା ବି ଏକଦମ ନିର୍ଭର ପୁରାପୁରି କମ୍ପ୍ଲିଟ ନିର୍ଭର। ଆମମାନେ ବିକୃତ ମଣିଷ ତାଙ୍କୁ ଟିକେ ସହଜ ଭାବରେ ଇଜି ହେଇଯିବ, ଆମେ ସହଜ ହେଇଯିବୁ, ସହଜ ହେଲେ ପ୍ରଭୁଙ୍କୁ ବୁଝିପାରିବାନି, ସହଜ ହେଲେ ଆଚାର୍ଯ୍ୟ ବୁଝିପାରିବାନି, ସହଜ ତାଙ୍କ ଦ୍ୱାରା ଚାଲିପାରିବନି। ଠାକୁର କହିଲେ ମତେ ନିତ୍ୟ ନାମିତ ନାମଧାନ କରିବାକୁ ପଡିବ,
ଆଚ୍ଛା ରୁତମେରୀ ପିଙ୍କନର ମାଧ୍ୟମରେ ମତା କରିବାକୁ ପଡିବ। ଏକଥା ଅନକନସିଡର ଯେଉଁମାନେ କରୁଛନ୍ତି ସେମାନେ ଡେଭଲପ ନିଶ୍ଚିତ ଖବର ଭାବିବାରେ କିଛି ନାହିଁ। ସେ ଠାକୁର ଚାଲିଛନ୍ତି ଆଉ ନିଶ୍ଚିତ ମାନେ ଉଦ୍ଭିନ୍ନ ହେଇଚାଲିଛନ୍ତି, ସଜୀବ ହେଇଚାଲିଛନ୍ତି, ଏକଦମ ଆକ୍ଟିଭ ହେଇଚାଲିଛନ୍ତି, ସକ୍ରିୟ ହେଇଚାଲିଛନ୍ତି। ତାଙ୍କ ବ୍ୟତିକ୍ରମ ଯେଉଁମାନେ କରୁଛନ୍ତି ସେମାନେ କିନ୍ତୁ ନିଷ୍କ୍ରିୟ ଅବସ୍ଥାରେ ଅଛନ୍ତି। ପଚାରି ବୁଝି ନିଜକୁ ତାର ସେଇ ଧାରା ଭିତରେ ପକେଇ ଦେଖାଯାଉ ମୁଁ କେତେ କୋଉ ଅବସ୍ଥାରେ ଅଛି। ସେ କହିଛନ୍ତି ମୋତେ ସ୍ୱତନ୍ତ୍ର ଜ୍ଞାନ କରିବାକୁ ପଡିବ। ଏ ସ୍ୱତନ୍ତ୍ର ଜ୍ଞାନ ହଉଛି ମୋର ପ୍ରକୃତ ଜୀବନୀୟ ଚଳଣୀ, ମୋର ପ୍ରକୃତ ଯାଦବର ଗୋଟେ ମୂଳ ଜିନିଷ। ମୁଁ ଯେ ଏଇ ଚରିତ୍ର ହେବି ମଣିଷ ମୋତେ ଦେଖିକି ବିଶ୍ୱାସ କରିବ ଭଲ ପାଇଁ ମୁଁ ଆସିଛି, ଏଗୁଡା ମୋର ନିହାତି ଦରକାର। ଯେତେବେଳେ ସେ ଠାକୁର କହୁଛନ୍ତି ଛିଡ଼ା ହୁଅ କିନ୍ତୁ ଜୀବନଦଣ୍ଡକୁ ଆଶ୍ରୟ କରି, ଆଉ ସେ ଜୀବନଦଣ୍ଡ ଆଉ ସେ ଆଚାର୍ଯ୍ୟ ହଉଛନ୍ତି ଜୀବନଦଣ୍ଡ। କାରଣ ପ୍ରତି ମୁହୂର୍ତ୍ତରେ ଆଚରଣୀୟ କଥା ଗୁଡିକୁ ଆମକୁ ନିର୍ଦ୍ଦେଶ ଆଦେଶ ଭିତରେ ଦେଇକିରି, ଇଙ୍ଗିତ ଭିତରେ ଦେଇକିରି, ଆମ ଆଦେଶ ମାନେ ଆମକୁ ଘର୍ଷଣା ଭିତରେ ଦେଇକିରି, ଆମକୁ କହିବା ଭିତରେ ଦେଇକିରି, ଆଦର ଭିତରେ ଦେଇକି, ଅନାଦର ଭିତରେ, ସବୁ ଭିତରେ ଦେଇକିରି ଆମକୁ ଯେଉଁ ନିର୍ଦ୍ଦେଶ ଆଦେଶ ଦିଅନ୍ତି ତାହା ହଉଛି ମୋ ମଣିଷ ମୋ ଜୀବନରେ ଖୁବ ଖୁବ ମାନେ ଆଉ ଦରକାର, ଏକବାର ଦରକାର। ଆଉ ଏ ଆଚାର୍ଯ୍ୟ ପ୍ରତି ମୋର ଯେତେ ଭାବରେ ବଢି ଚାଲିବ ମୋ ଜୀବନ ସୁନ୍ଦର ହେଇପାରିବ, ମୋ ଇଷ୍ଟଙ୍କୁ ବୁଝିବା ସକ୍ଷମ ହେଇପାରିବ, ମୋ ଇଷ୍ଟ ଧାରାରେ ଚାଲିବା ସକ୍ଷମ ହେଇପାରିବି, ମୋ ଇଷ୍ଟ ଧାରାରେ ଜୀବନକୁ ବଞ୍ଚେଇବାର ସକ୍ଷମ ହେଇପାରିବି, ମୋର ଅସ୍ତିତ୍ୱକୁ ଉଦ୍ଭିନ୍ନ କରିବାର ସବୁ ଚେଷ୍ଟା କରିପାରିବି, ଉଦ୍ଭିନ୍ନ ମାନେ ପରିବେଶରେ ମୁଁ ବଞ୍ଚିବାରେ ମୋତେ ସହଜ ହେବ, ମୁଁ ଯେ ଆଚାର୍ଯ୍ୟ ଅନୁସରଣ କରିପାରେ ନା ସେଥିଲାଗି ମୋ ଜୀବନରେ କେତେ କଷ୍ଟଦାୟକ, ସବୁ ଜିନିଷ କଷ୍ଟଦାୟକ ହୁଏ, ସହଜ କଠିନ ହେଇଉଠେ। ତ ଆଚାର୍ଯ୍ୟ ପ୍ରତି ସହିତ ତାଙ୍କ ପ୍ରତି ମାନେ ଭଲ ପାଉଛି ମାନେ ଆଚାର୍ଯ୍ୟ ପ୍ରତି ମଧ୍ୟ କରିବାକୁ ପଡିବ, ସେ ଆଚାର୍ଯ୍ୟ ପ୍ରତି କରିବା ଭିତରେ ଦେଇକିରି ମୋ ଆଚାର୍ଯ୍ୟ ସହିତ ମୋର ସମ୍ପର୍କ ଆହୁରି ଗୁଣିତ ହେଉଠେ, ଆହୁରି ଟିପ୍ସ ନିବିଡ଼ ହେଉଠିବ, ମୋର ଭଲ ପାଇବା ତାଙ୍କୁ ସେଟା ଆହୁରି ବଢି ଉଠିବ। ସେଇ ଜିନିଷଟା ଆମ ଜୀବନରେ ସୁନ୍ଦର ହେଇକି ଉଠିବ ଆପଣମାନେ ସମସ୍ତ ଅନୁଭବ କରିଚାଲିଛନ୍ତି। ଆଚାର୍ଯ୍ୟ ଯେ ଇଷ୍ଟଙ୍କ ପ୍ରତି ଆଉ ଯେ ସେ ଯେମିତି ଇଷ୍ଟ ଜାଣନ୍ତି ସେମିତି ମଧ୍ୟ ଆଚାର୍ଯ୍ୟ ଜାଣନ୍ତି, ଅର୍ଥାତ୍ ପରମ ପୂଜ ବଡ଼ଦା ମଧ୍ୟ ସେମିତି ଜାଣିପାରୁଥିଲେ, ବଡ଼ଦା ସହଜ ଭାବରେ ଜାଣିପାରୁଥିଲେ, ଆଉ ଆଚାର୍ଯ୍ୟ ପରମ ପୂଜ ଦାଦା ମଧ୍ୟ ସେମିତି ଜାଣିପାରୁଥିଲେ, ଆଜି ଆଚାର୍ଯ୍ୟ ସବୁ ଜାଣିଛନ୍ତି। ପ୍ରତ୍ୟେକ ମଣିଷର ପ୍ରତ୍ୟେକ ଅବସ୍ଥାରେ ପରମ ପୂଜ ବାବା ଦେଶନ ଭୁଲ କହିକରି କ୍ଷମା କରିବେ, ପରମ ଆଚାର୍ଯ୍ୟ ଦେଶନ ଗୋଟେ ସୁନ୍ଦର କଥା କହୁଥିଲେ, ଏତେ ଭାବରେ ସେ ସୁନ୍ଦର କଥାଟା କହୁଥିଲେ ଯେ ଆମମାନ ବଂଶର ଗୋଟେ ଶୁଭ ଲକ୍ଷଣ ହଉଛି ଯାହାକୁ ସାମ୍ନାରେ ଦେଖନ୍ତି ତାର ଆମଳଚ ସବୁ ଜାଣିପାରନ୍ତି, ଜାଣିବା ତାଙ୍କୁ ସ୍ୱତଃ ହବ। ତେଣୁ ଜୀବନଦଣ୍ଡକୁ ଆଶ୍ରୟ କରିକି ଆମେ ଚାଲିବା, ସିଏ ହେଉଛି ଆମର ସବୁକିଛି ଜୀବନଦଣ୍ଡ, ସିଏ ହେଉଛି ଆଚାର୍ଯ୍ୟ ଆମର ଜୀବନ, ଅର୍ଥାତ୍ ସେ ସବୁ ଜାଣନ୍ତି, ସମସ୍ତ ସେ ଜାଣନ୍ତି। ଏଇଟା ତାଙ୍କ ଗୋଟେ ବିଶେଷତ୍ଵ ପୁରୁଷ ଧାରା ଭିତରେ, ଇଏ ଗୋଟେ ସ୍ୱତନ୍ତ୍ର ବିଶେଷତ୍ଵ ସେମାନଙ୍କର। ଆଜି ଆମ ଜୀବନ ଜଙ୍ଗଳ ଠାରୁ ଉଠିବା ପାଇଁ ପରମ ବୁଦ୍ଧିବାର ସୁନ୍ଦର ଭାବରେ ଯୋଉ ତମାଙ୍ଗେ ହୃଦୟ ଆମର ତାଙ୍କ ସୁନ୍ଦର ଭଜନ ସେ ଲେଖିଛନ୍ତି, ଗାନ କରୁଛନ୍ତି, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ଗାନ କରୁ ସମସ୍ତେ, କେତେ ସୁନ୍ଦର ଯେ ସେ ଠାକୁର ଯେତେବେଳେ ତାଙ୍କର ମହାପ୍ରାଣ ହେଇଛି ସେତେବେଳେ ଭାଙ୍ଗି ପଡ଼ିଛନ୍ତି ଭକ୍ତମାନେ, ଲୋକମାନେ ଭାଙ୍ଗି ପଡ଼ିଛନ୍ତି, ଆଉ ସେଠି ବରଦା ନିଜକୁ ସକ୍ରିୟ କରି ନିଜକୁ ତୋଳିଛନ୍ତି, ପ୍ରତ୍ୟେକ ମଣିଷକୁ ଉଚ୍ଚିତ କରି ତୋଳିଛନ୍ତି, ଆଉ ସେ ପରମ ପ୍ରେମ ସେ ଠାକୁର ପରମ ପୂଜ ଦାଦାଙ୍କୁ ସେ କହୁଛନ୍ତି କାଲକାଟାରେ ପାଠ ପଢୁଥିଲେ ସେ ଆସିଛନ୍ତି, କହିଲେ ଦାଦାଙ୍କୁ ସେ ଠାକୁର ସମ୍ବୋଧନ ଦାଦୁ ବୋଲି ସମ୍ବୋଧନ କରନ୍ତି, ସେଇ ଦାଦୁଙ୍କୁ କହୁଛନ୍ତି ଦାଦୁ ମାନେ ମୋର କଥା ତ ତୋର ବାବା ବୁଝୁଛି, ଆଉ ବାବାର କଥା କିଏ ବୁଝିବ ନା ଆମେ ସାଙ୍ଗେ ସାଙ୍ଗେ ଦାଦା ସେଇଠି ନିଜ ହାତ କହିଲେ ମୁଁ ବୁଝିବି। ଆଜି ସେଇ ଧାରାଟାକୁ ବଞ୍ଚେଇ ରଖିଛନ୍ତି ସମସ୍ତେ ସେମାନେ ଆଜି ପରମ ପୂଜ ଦାଦା ସେମିତି ଭାବରେ ଏଇ ଧାରାକୁ ବଞ୍ଚେଇ ରଖିଛନ୍ତି, ଆଜି ତାଙ୍କ ଦାୟିତ୍ୱ ନେଇଛନ୍ତି ସ୍ୱୟଂ ପରମ ପୂଜ ଆମର ଆଚାର୍ଯ୍ୟ ଦେବ, କେତେ ଅମୀୟ ପବିତ୍ର ଧାରା, କେତେ ସୁନ୍ଦର ସେ ଜୀବନୀୟ ଧାରା। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତାଙ୍କୁ ଦେଖିଛି ପରମ ପୂଜ ଦାଦାଙ୍କୁ ମାନେ ମୁଁ ଦେଖିଛି ଯେତେବେଳେ ଆଚାର୍ଯ୍ୟ ସେ ନିଜେ ସ୍ୱୟଂ ଆସିଥାନ୍ତି କଟକର ଉତ୍ସବ ଭକ୍ତି ସାଧାରଣ, ମୁଁ ନିଜ ସ୍ୱଚକ୍ଷରେ ତାହା ଦେଖିଛି ଆଉ ଅନୁଭବ ବି କରିଛି, ଆଉ ଏତେ ଭାବରେ ନିଜ ସାଥିରେ ଆମେ ଏଭଳି ଭାବରେ ପରିଶ୍ରମ କରୁଥିଲୁ, ଏତେ ଆନନ୍ଦ ଲାଗୁଥିଲା, ଏତେ ମାନେ ନିଜକୁ କେତେ ଉତ୍ପାଦନ ଲାଗୁଥିଲା, ବହୁତ ଖୁସି ହଉଥିଲା ମାନେ କରିକିରି। ମୋର ନିଜର ମନେ ଅଛି ରାଜ୍ୟସେନ ହେଇଥାଏ ଉତ୍ସବ ଉପଦିନ ମୁଁ କଣ କରିଛି, ଏଇ ଆପଣମାନେ ଯେଉଁମାନେ କଟକ ସସମୟରେ ଆସୁଛନ୍ତି ଭିତର ପଟେ ଯୋଉ ପାହାଚ ଅଛି ସେଇ ଭାଗ ମୁଁ ଏତେ ମୋ ମାନେ ମୋର ଶରୀର ଏତେ ଅବସ ହେଇଯାଇଛି, ମୁଁ ସେ ପାହାଚ ପାଖରେ ଏମିତି ଆଖେଇକିରି ଯେମିତି ବସିକିରି ଆଉ ଯେ ବସିଯାଇଛି ମୋତେ ନିଦ ହେଇଯାଇଛି, ହଠାତ୍ ଦେଖାଯାଉ ଝଡ଼ ଆରମ୍ଭ ହେଇଯାଇଛି, ଭୀଷଣ ପାଖରେ ଝଡ଼ ଆରମ୍ଭ ହେଇଯାଇଛି, ମୁଁ ନିଜ ଫଟାଫଟ ଭୁଲି ଯାଇଛି ମୁଁ ନିଦଟା, ଆଉ ସେଠି ବିନାଦା ଆଉ ସେଥିପାଇଁ ଅନେକ ସମସ୍ତେ ଥାନ୍ତି ମାନେ ବାଲ୍ୟତା ପଡ଼ିଆରେ
해야지. 그냥 사실은 지금 다 회복됐고 해봤어. 뭐 해봤더니 그냥 사실 간이 보고 이제 간도 전에 단골 받더라고. 그래도 아예 갈이 없어. 아니 우리 어머니가 아우 생때 부러운 거라 이차 아저트만 거라 이차 알고 난 무지막 버리고 모든 이도 방해되지. 무사히 내 불라불리 거래 나도 못 받아 내 불라불리 거래 내 가우지 그런 거 좀 아저트 수연 나다 이제 수연 세 마리 아스톤데야 만약 너무로 마리 아스톤이 그렇게 말했다 안 가서 빈탄도 그때 빈탄디 근데 빈탄시 그 공무원들 한 거를 거지 세게 불리 불라불리 거래 그래 내 보러 가까스 그저 해쳤대 내 가다 보니 비슷해 때문에 성분 프라코티 제한비 나 프로남 거리 나를 간다고 내가 본 거지. 내가 뭐 이제 어느 법을 거리지 이제 못 되겠지. 그 아들도 아니 아까서도 보니 이제 보다 보니 코스 칼이 비슷한 거를 보다 보니 코스 칼도 내가 프라코티 상관이 버리지. 아우 제 프라코티 대 나로 어디 그런 소식 것도 보세 아 뭐 아까 때문에 내가 쓰 보게 타고는 내 뜻 소식 걸지라. 나 세대로 발리고 보고 들어 나로 발리다 보니 또 너희 발리 포탈로 발리 소문하고 근데 저러 보이 어느 근데 버스하고 있다 저러 있다 보데 লোক সে বসে পারিবে নই করে বসা হওয়া দ্বারা সব সব মানে পানি পড়ে কি বসা ভীষণ বসা হওয়া দ্বারা সব পড়ি পড়ি ভিজি করে সুন্দর ভাবে সে বালি উড়ি বা উড়ি পাই সুন্দর ভাবে শুরু করে উৎসব হয়েছে নিজে স্বয়ং রাধা ওটা দেখেছে মনে যে অনুভব করছে নিজে আর পর বুঝবা আমি আচার দেবে আমি অনুভব করছি আজ স্বয়ং আমার সামনে উপস্থিত অনেক তাঁর জীবনী ঘটনা তাঁর মো জীবন সহ ইত্যাদি মানে ঘটনা আমি কুচি সেই যে উৎসব অব্যবহিত পূর্বরু সে আসিথান্তি কটকু আসিথান্তি দেখিবে ইন্দোর স্টার্ট কেমি দেখবে ইন্দোর দায়িত্ব মতো দিয়ে দেয়াই সঞ্জি ভাই লক্ষ্মণকর ভাই তুমি ইন্দোর দায়িত্ব তুমি নিও কেমি কোণ রিজলুশন হব কোণ হব কেমি তুমি দায়িত্ব নিও আউ কথা হচ্ছে পরম পূজবাদ বাবা দাস আমি যা কহুতু সে আসলে সে নিজে আসিবে আউ সে নিজে দেখিবে ছটা ন দেখিলে সেটি হেইপারিব না তাহলে কম করে পড়ে না তোমার গেট থাকে রহব যেগুলো মু টেলিফোন দেবি তোমার টেলিফোন করবি তোমার সাথে সদাকে গেটটা প্রথম খোলা খোলি করতাম আর তোমার বয়ে ভিতরপটে এইপটে সামনা করে মু দেখলি সে ভাই যেটা রিকোয়েস্ট করলি যে ইন্ডোর দায়িত্ব অনেক সে কল আজ্ঞা যা কোথাও কোন নাই আমার গেট সামনা দ্বারা খোলাই পারি মানে যে ইন্দোর ভিতর যে কোটি অছে খোলাই পারি মানে পছপটে দেখে মু কলে আজ্ঞা সে আসছন্তি যে সাধারণ মানুষ নন্তে আপনার মানে ঠাকুর সৃষ্টি ঠাকুরঙ্কর অরণাতি সে সে বহু ভাবে বহু ভাল মানুষ আপনার দেখলে খুশি হবে কেতে পরম কেতে
ପ୍ରଶାସୀ ଦେଇଛନ୍ତି ଏବଂ ତାଙ୍କର ଗୁଣ ଗାନ ଆମେ ଯେତିକି କରିବା ତାଙ୍କର ଇଚ୍ଛାଟାକୁ ପରିପୂରଣ କରିବା ପାଇଁ ସେ କରି କରି ଚାଲୁ ଆଜି ଉପଜନା କେନ୍ଦ୍ର କଥା ସେ କହୁଛନ୍ତି ଶସ୍ତ୍ର ବର୍ତ୍ତମାନ ଯେପରି ଧାରାଟାକୁ ଉପଜନା କେନ୍ଦ୍ର ମାଧ୍ୟମରେ ଯଦି କରାଯାଏ ତାହେଲେ ସେ କିନ୍ତୁ ଖୁସି ହେବେ ସେ ହିଁ ଚାହାନ୍ତି ସେ ନିଶ୍ଚିତ ଭାବରେ ଚାହାନ୍ତି ପ୍ରତ୍ୟେକଙ୍କୁ ନିଶ୍ଚିତ ଭାବରେ ସେଭଳି ଚାହାନ୍ତି ସେ ନିଶ୍ଚିତ ଭାବରେ ସେଟା କରିବାକୁ ହିଁ ପଡିବ ଉପଜନା କେନ୍ଦ୍ର ହେଲେ ପ୍ରତ୍ୟେକ ରୁଟ୍ ମୁଁ ଦେଖାଯାଏ ପ୍ରତ୍ୟେକ ଆଉ ଅଧିକିତ ଲୋକ କହୁଛନ୍ତି ରହିବେ ନାହିଁ ପ୍ରତ୍ୟେକ ରାଷ୍ଟ୍ରପତି ଆଡ଼ପତି କହୁଛନ୍ତି 19 ମସିହା ଯେତେ ଲୋକ ଗ୍ରହଣ କରିଥିଲା ସେମିତି ଅଣ୍ଡିମିଟେଡ୍ ସମସ୍ତେ ଇଷ୍ଟପତି ନିବେଦନ କରୁ ଆସି କଣ ଦେଖୁଛନ୍ତି ମଣିଷ ଆଜି ଯେଉଁ ଲହର ଆସୁଛି ଦୁଃଖ ଯନ୍ତ୍ରଣା ଆସୁଛି ତାକୁ ଦେଖି ଲୋକ ଭୟ କରିଯାଉଛି ସିଏ କିନ୍ତୁ ନିର୍ଭର ବର୍ଷ ଦେଉଛନ୍ତି ଇଷ୍ଟପତି ଠିକାର କଲେ ସମସ୍ତେ ଠିକାର କଥା ସବୁ କିଛି କରାଯାଉ ଆଉ ସମସ୍ତେ ନିଷ୍ଠା ସହ ଇଷ୍ଟପତି ନିବେଦନ କର ନାମ ଧାନ କର ଆଉ ଇଷ୍ଟ ଖରାପ ସମସ୍ତେ ସହଚାର ପରିବେଳନ କର ସମସ୍ତେ ସୁନ୍ଦର ଭବିଷ୍ୟତ ମାନେ ବଞ୍ଚି ରହ ତାହେଲେ ଆମମାନଙ୍କର ଜୀବନଟା ପ୍ରତି ମୁହୂର୍ତ୍ତରେ ସଜାଗ ଭାବରେ ସେ ଆମକୁ ବଞ୍ଚି ରଖୁଛନ୍ତି ଆମ ଜୀବନ କେତେ ଆନନ୍ଦମୟ କେତେ ଖୁସିମୟ ଆମର ଚିନ୍ତା କଲେ ଆମ ପ୍ରତି ମୁହୂର୍ତ୍ତରେ ଆମ ପାଖରେ ଯୋଗୀ ନାହିଁ ପ୍ରତି ମୁହୂର୍ତ୍ତରେ ସଜାଗ ସେ ଚିରଜାଗ୍ରତ ହେଇଛନ୍ତି ଚିରଜାଗ୍ରତ ହେଇ ଆଚାର୍ଯ୍ୟ ଦେବେ ପ୍ରତି ମୁହୂର୍ତ୍ତେ ଆମକୁ କହୁଛନ୍ତି ଆଉ ଟିକେ ଆଗକୁ ଯାଏ ବୁଝିବା ଅଭିନାମ କଥା ମୁଁ ଛୋଟି କଥା ପାଇଁ ମୋର କଥା ସେ ସମସ୍ତ ହେଇଯାଉଛି ସାରିବି ବୁଝ ଅଭିନ୍ଦା ଜଣେ ବଡ ବୌଦ୍ଧିଙ୍କ ପାଖରେ ପାନ ପିକର ଯୋଉ ପିକ ଦାନଟା ଧରିକି ଦେଖାଉଛନ୍ତି ସୁନ୍ଦର କଥାଟା ଅଭିନ୍ଦାଙ୍କ ମାନେ ଅଭିନ୍ଦା କହୁଛନ୍ତି ଆରେ ଆରେ ତୁ ଗୋଟେ କାମ କର ଜାଣା ତ ସେତେ ଆମେ ଜେନେରାଲି ମୋର ଥାଏ ଜାଣା ଆମେ ପିକ ଦାନ ଦେଖୁଛନ୍ତି ତେରେ ବାହାଦର ଦେଖାଅ ବାହାଦର ଦେଖାଅ କାହିଁ ଦେଖାଅ ନା ହଠାତ୍ ବାଦ କର ଆଉ ଗୋଟେ କୋଉ ଦରକାର ପଡିବ କିନ୍ତୁ ବାହାଦର କରିପାରିବନି ଜାଣ ଏଟା ଜୀବନୀୟ କଥା ଆମ ବୃଦ୍ଧି କହୁଛନ୍ତି ଆମେ ଆମର ଅସ୍ତିତ୍ୱ କ'ଣ ଚାହେଁ କ'ଣ କରିବାକୁ ଚାହେଁ ଭାବପୂର୍ଣ୍ଣ ଚାହେଁ ଭାବପୂର୍ଣ୍ଣ ଛାଇକରି ବିକୃତ ଭାବରେ କରିବାକୁ ଚାହେଁ କିନ୍ତୁ ସେ ସୂଚାଇ ଦିଅନ୍ତି ନା ନା ତାଙ୍କ ବାହାତ ବିକତାଙ୍କ ଦେଖା ଯଦି ମାଆଙ୍କର ଆଉ ଉନ୍ନତି ଆବଶ୍ୟକ କରେ କିଛି କରିପାରିବ ନା କେତେ ଜୀବନୀୟ କଥା ଛୋଟ ଛୋଟ କଥା ମଧ୍ୟ ଆମ ଜୀବନ ଚେତନା ନଥାଏ ଆଉ ସେତେବେଳେ ଡକ୍ଟର ମଧୁକୁ ଡାକି କହୁଛନ୍ତି ଡକ୍ଟର ମଧୁ ସେ ସୁନ୍ଦର ଭାବରେ କହୁଥିଲେ ଡକ୍ଟର ମଧୁକୁ ଡାକି ସେ କହୁଛନ୍ତି ତୁମେ କାମଙ୍କର ଗୋଟେ ଗୋଟେ ମିଟିଂ ଡାକିଛନ୍ତି ଡକ୍ଟର ମାନଙ୍କୁ ଡାକିଛନ୍ତି ଅଭିନାଶ ଗୋଟେ ସୁନ୍ଦର କଥା କହୁଥିଲେ
ଜଣେ ଭାଇ ତାଙ୍କୁ କହୁଛନ୍ତି ନାଇଁ ଆମ ଏରିଆ ତ ବହୁତ ଇଏ କ୍ୟାମେରା ଲାଗିଛି, ସିସି କ୍ୟାମେରା ସବୁ ଲାଗିଛନ୍ତି, ବହୁତ ଜିନିଷ ଜାଣିବାକୁ ସହଜ ଭାବରେ। ବରଂ ଯଦି ଅବିନାଶ ଚନ୍ଦ୍ର କହୁଛନ୍ତି ଇଏ ସିସି କ୍ୟାମେରା କଣ ଭରସା କରେ ନା, ମୁଁ ଯେ ପ୍ରତ୍ୟେକ ମଣିଷର ଅସ୍ତିତ୍ୱ ବା ପ୍ରତ୍ୟେକ ସେଲ୍ ଭିତରେ ମୁଁ ସିସି କ୍ୟାମେରା ସେଟ୍ କରିଛି, ତାହେଲେ ସେ କଣ ଜାଣନ୍ତି ଆମର ତାଙ୍କର ଏତେ ଯଦି କଣ ଏକଥା ବୁଝିବାକୁ ହିଁ ପଡିବ। ଜୀବନ ଧାରା ଭିତରେ ଆମେ ସୁନ୍ଦର ଭାବରେ ଆସିଛେ, ଏତେ ବଡ ଆମ ଆୟୁର୍ମାନ ସୁଯୋଗ ମିଳିଛି, ଏବଂ ତଥାପତ ଏହି ସତ୍ସଙ୍ଗ ଶୁଣିକିରି ଖୁସି ହେଇଯିବା ଯଦି ଆମର ଆବଶ୍ୟକତା ଅଛି, ତାଠୁ ଖୁସି ଭାବୁଛି ତାଙ୍କର କଥା ମାନିକିରି ଆମ ଜୀବନ ତଳେ ତୋଳେଇବା, ତାହେଲେ କଣ ହବ ଏମିତି ଶୁଣିବା ଏମିତି ଚଳିଆ କଥା ଭାସିବ। ସ୍ମୃତି ଚେତନା ଭିତରେ ଯେତିକି ଶୁଣିଲେ ତାହେଲେ ସେ ସବୁବେଳେ ରହିପାରେ ନା, ଯାହା କରିବାକୁ ପଡେ ମୁଁ ହାତ କଲମରେ ମୁଁ ଯାହା କରେ ମୁଁ ନିଜେ ଆମର ଅସ୍ତିତ୍ୱ ଭିତରେ ଯାହା ସମ୍ଭବ ଶରୀର ଭିତରେ ସମସ୍ତ କରିବାକୁ ଚେଷ୍ଟା କରେ ସେଇଟା ମୋ ଜୀବନର ମୂଳ ଜିନିଷ ହେଇ ଅବିକୃତ ହେଇ ଉଠିବ, ତାହେଲେ ମୋର ଅସ୍ତିତ୍ୱ ତାକୁ ଉପଭୋଗ କରିପାରିବ ନାହିଁ। ତେଣୁ ଏଇଭଳି ଭାବରେ ଆମ ଜୀବନ ଯେତେ ସ୍ମୃତି ସବୁ ଅଛି ସେଗୁଡାକ ସବୁ ମନେ ପକେଇ ତାଙ୍କ ଧାରା ଭିତରେ ଆମ ଜୀବନ ଚାଲିବାକୁ ପଡିବ, ତା ନହେଲେ କଣ ହବ ଆମ ଜୀବନଟା କେତେ ସୁନ୍ଦର ହେଇ ଉଠିବ ବୋଲି ତାଙ୍କ ଇଚ୍ଛା ଅନୁସାରେ ନ ଚାଲିଲେ ଜୀବନଟା ଆମର ସୁନ୍ଦର ବହୁତ ପବିତ୍ର ଜୀବନ ଆମକୁ ଦିଆହେଇଛି, ଏତେ ମୂଲ୍ୟବାନ ଜୀବନ ଦିଆହେଇଛି, ଆଉ ସେ ମୂଲ୍ୟବାନ ଜୀବନ ଭିତରେ ଆମେ ଯେ ଇଷ୍ଟମ କିଭଳି ଭାବରେ ପାଇଛେ ଆମେ ସହଜ ସରଳ ଭାବରେ ପାଇଛେ, କିନ୍ତୁ କଷ୍ଟ କରିବାକୁ ପଡ଼ିନି, ଏ ଜନ୍ମରେ କିଛି କଷ୍ଟ କରିବାକୁ ପଡ଼ିବ, ଆମ ପାଖରେ ଲୋକ ଯାଇ ପହଞ୍ଚି କେ କରିବ ଦେଖାନ୍ତେ, ଏଇଟା କଣ ସାଧାରଣ କଥା। ଆରେ ଭଗବାନଙ୍କୁ ଦେଖେ ଦେଖେ ଗ୍ରହଣ କର, ଜୀବନ ଭଗବାନ ଜୀବନ୍ତ ଭଗବାନ ଆଖ୍ୟା କରେ ତାଙ୍କୁ ଗ୍ରହଣ କର, ଚାଲ ନେଇ ଚାଲ ଚାଲିବାକୁ ଚେଷ୍ଟା କର, ଏଇ ହେଉଛି ଆମମାନଙ୍କ ଜୀବନ ଗତିପଥ ସେମିତି ରହେ, ତାହେଲେ ଜୀବନ ଆମ ରୁଦ୍ଧ ହବନି, ପଥରୁଦ୍ଧ ହବନି, ପୁରା ପୁରା ଉନ୍ମେଷ ହେଇ ଉଠିବ, ଉତ୍ପାଦନ ହେଇ ଉଠିବ, ଜୀବନ ଭିତରେ ସଂସାର ଭିତରେ ଉତ୍ପାଦନ ସୃଷ୍ଟି ଉଠିବ, ସମସ୍ତେ ପୁରା ଡଗମଗ ହେଇ ଚାଲିବେ, ଆଉ ଜୀବନ ସୁଖ ଶାନ୍ତିରେ ଯାହା ବଞ୍ଚିବାକୁ ସେ ଯାଆନ୍ତି, ପ୍ରତ୍ୟେକ ଶତା ବଞ୍ଚିବ ସେଠି ଆମମାନଙ୍କ ଦାୟିତ୍ୱ ଅଛି, ମୋର ବ୍ୟକ୍ତି ଦାୟିତ୍ୱ ଅଛି। ମୁଁ ସେ ଶାସ ମିଶ ଶୁଣି ମଧ୍ୟ ଦେଖା କରେ, ସେ ମଧ୍ୟ ସେ ଖୁସିରେ ମଧ୍ୟ ନୁହଁ ଦେଖା କରିଥିବ, ମୁଁ ବି ଯିବି, ସେ ମଧ୍ୟ ଯାଉଛନ୍ତି, ଆମେ ଚାହୁଁଛୁ ମାନେ ଚାଲନ୍ତୁ ସେମିତି କରିବା, ସାଙ୍ଗ ହେଇକି ଦେଖିବା କରିବା, ଯୋଉମାନେ ଦେଖାରେ ସେମାନେ ବଞ୍ଚେଇ ଉଠିବା, ସେମାନେ ଆମ ସେ ଧାରା ଭିତରେ ମୋର ମୁଁ ଖୋଜି ପାଇଛି ଉଠିବି, ଜାଗର ଭିତରେ ମୁଁ ଏପରି ସଦା ଉଠିବି, ମୋର ତ୍ରୁଟିକୁ ସୁଧାର କରିକି ମୁଁ ସେ ଧାରା ଚାଲିବାକୁ ଚେଷ୍ଟା କରୁଛି, ସେ ଧାରା ଚାଲିବା ଭିତରେ ଦେଇକିରି ମୋ ଜୀବନ ସୁନ୍ଦର ହବ, ମୋ ପରିବେଶ ସୁନ୍ଦର ହବ, ମୋ ପରିବେଶ ପରିବାର ସୁନ୍ଦର ହବ, ସବୁ ବି ସୁନ୍ଦର ହବ, ଆଉ ଖୁସି ମୋ ଠାକୁ ମୁଁ ଆଚରଣ ଦେବି, ସେ ଯଦି ଖୁସି ହୁଅନ୍ତି ମୋ ଜୀବନରେ କିନ୍ତୁ ମୋ ମାନେ ହେଇଗଲା ମୋତେ ମୁକ୍ତି ହବ, ଆଗ ମିଳିଗଲା ମୋତେ ଆମକୁ ମିଳିଗଲା, ମୋ ଜୀବନ ସାର୍ଥକ ହେଇଗଲା, ଆସନ୍ତୁ ଜୀବନ ସାର୍ଥକ କରିବା ପାଇଁ ନିଷ୍ଠା ନିପୁଣ ଭାବ ତାଙ୍କ ଧାରା ଭିତରେ ଚାଲିବା, ନିଷ୍ଠ ନିପୁଣ ଇଷ୍ଟ ଅନୁରାଗ କ୍ରମେ ବଢେ ହୃଦୟ ବଳ କ୍ରମେ ବଢେ ଭାବ, ଆଉ ଶିଶୁ ଠାକୁର କହୁଛନ୍ତି ବୋଲି ସୁନ୍ଦର ବାଣୀରେ ନିଷ୍ଠା ନିପୁଣ ଅନୁଚର୍ଯ୍ୟାରେ ଭଜନ ନିତ ଯିଏ ଭଗବାନ ଠାରୁ ହୃଦୟ ଅନ୍ଧା ଧନ୍ୟ ମଣିଷ ଜୟ ଗୁରୁ ଭାଇ ସମସ୍ତ ମନ୍ତ୍ର ପିତିପୁର ଜୟ ଗୁରୁ ବନ୍ଦୀ ପୁରୁଷ।